জুলাই 29ରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡର ଦୁଇଟି ୱେବସାଇଟ୍ରେ ପ୍ରକାଶ ପାଇବ ଫଳାଫଳ। www.bsaeodisha.ac.in ଓ www.bsaeodisha.nic.in ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଦିନ 11:30ରୁ ପିଲାମାନେ ରେଜଲ୍ଟ ଜାଣିପାରିବେ। ଛାତ୍ରଛାତ୍ରୀ ନିଜ ରୋଲ୍ ନମ୍ବରରେ ଲଗ୍ଇନ୍ କରି ଫଳାଫଳ ପାଇପାରିବେ। ଏହାସହ ମେସେଜ୍ ଜରିଆରେ ORG1.roll ନମ୍ବର ଲେଖି 5676750 ନମ୍ବରକୁ ପଠାଇଲେ ମୋବାଇଲରେ ରେଜଲ୍ଟ ପାଇପାରିବେ। ଚଳିତ ଥର କଟକ ବୋର୍ଡ ଅଫିସରେ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। 10 ଅଗଷ୍ଟ ଯାଏ ଏହି କଣ୍ଟ୍ରୋଲ ରୁମ୍ ଦିନ 11ରୁ ଅପରାହ୍ନ 4ଟା ଯାଏ ଖୋଲା ରହିବ। ଏଥିପାଇଁ 2ଟି ନମ୍ବର ଜାରି କରାଯାଇଛି 0671241-2059 0671241-2060। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଚଳିତ ଥର ଆମେ ବ୍ୟବସ୍ଥା କରିଛୁ SMS ମାଧ୍ୟମରେ। SMS ମାଧ୍ୟମରେ ପିଲାମାନେ ତାଙ୍କର ରୋଲ୍ ନମ୍ବର ତାଙ୍କର ଯେଉଁ ଅଛି ସେ ରୋଲ୍ ନମ୍ବରଟାକୁ SMSରେ ଦେଲେ ତା ଦେହରେ ତାଙ୍କର ରେଜଲ୍ଟ ମଧ୍ୟ ସେ SMS ମାଧ୍ୟମରେ କିପରି ଭାବରେ ପିଲାମାନେ ପାଇପାରିବେ ତାକୁ ଆମେ ନିଶ୍ଚିନ୍ତ ଭାବରେ ସେଥିପାଇଁ ଏକ ବ୍ୟବସ୍ଥା କରାଯାଇଛି। ରେଜଲ୍ଟ ବାହାରିଲା ବେଳେ ଅଭିଭାବକମାନଙ୍କର ଯେହେତୁ ଆଗ୍ରହ ରହିଛି ତେଣୁ ବୋର୍ଡ ଅଫିସ ପାଖରେ କିପରି ଭାବରେ ସେଥିରେ ଗହଳି ନ ହେବ ତାକୁ ମଧ୍ୟ ଦୃଷ୍ଟିରେ ଦିଆଯାଉଛି। ଦ ରେଜଲ୍ଟ ୱିଲ୍ ବି ଆଭେଲେବଲ୍ ଇନ୍ ଦ ଫଲୋଇଂ ୱେବସାଇଟ୍ସ ଅଫ୍ ଦ ବୋର୍ଡ ଫ୍ରମ୍ 11:30 AM ଅନୱାର୍ଡ଼ସ୍। www.bsaeodisha.ac.in www.bsaeodisha.nic.in Candidates can also get their results through SMS on typing OR01 space roll number and sending SMS to 5676750. Control room shall be opened at head office Cuttack to assist candidates, parents and teachers for their queries if any and provide counseling if required. ଚଳିତ ବର୍ଷ ରାଜ୍ୟର ପ୍ରାୟ 560,000 ପରୀକ୍ଷାର୍ଥୀ 2888 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। 60ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। ଫେବୃଆରୀ 19-ମାର୍ଚ୍ଚ 2 ଯାଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମେ 26ରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହେଲା। ହେଲେ କରୋନା ଯୋଗୁଁ ଲକ୍ଡାଉନ୍ ହେବାରୁ ଏହା ସ୍ଥଗିତ ରହିଛି। ସେହିପରି ମେ 20ରେ ସ୍ଥିର ହୋଇଥିଲା ଖାତା ଦେଖା। ହେଲେ ଅମ୍ଫାନ ବାତ୍ୟା ପାଇଁ ଏହା ମେ 21କୁ ପରିବର୍ତ୍ତନ କରାଯାଇଥିଲା। ତେବେ କିଛି ଅଞ୍ଚଳରେ ବାତ୍ୟା ପ୍ରଭାବିତ ହୋଇଥିବାରୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। +2 ତ ନିଶ୍ଚିନ୍ତ ଭାବରେ ଖାତା ଦେଖା ବିଳମ୍ବ ହୋଇଥିଲା। ଥାର୍ଡ ୱିକ୍ ଅଫ୍ ଅଗଷ୍ଟ ପୂର୍ବରୁ ମ୍ୟାକ୍ସିମମ୍ ଥାର୍ଡ ୱିକ୍ ଅଫ୍ ଅଗଷ୍ଟ ଭିତରେ ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସ ଏ 2ଟା ରେଜଲ୍ଟ ବାହାର କରିବା ପାଇଁ ଆମେ ଘଟଣା ପ୍ରୟାସ ଜାରି ରଖୁଛନ୍ତି। 15 ଅଗଷ୍ଟ ଭିତରେ ବୋଲି ଧରି ନିଆଯାଇପାରେ, କିନ୍ତୁ ମ୍ୟାକ୍ସିମମ୍ ହେଲେ 3rd ୱିକ୍ ଅଫ୍ ଅଗଷ୍ଟ ଭିତରେ ଚେଷ୍ଟା କରାଯାଉଛି ନିଶ୍ଚିନ୍ତ ଭାବରେ ସାଇନ୍ସ ଏବଂ କମର୍ସକୁ ରେଜଲ୍ଟ ବାହାର କରାଯାଇପାରିବ ଏବଂ 2nd ଅଗଷ୍ଟ ନିଶ୍ଚିନ୍ତ ଭାବରେ ହୋଇଯିବ ଆର୍ଟ୍ସ ରେଜଲ୍ଟ ବାହାରିଲା। ଅଗଷ୍ଟ 3ୟ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାସହ ଯୁକ୍ତ 2 କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ବାହାରିବ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦ ଅଗଷ୍ଟ ଡଟ୍ ଇନ୍।